ନମସ୍କାର ଦର୍ଶକ ବନ୍ଧୁ, ଆଜି ଜାଣିବା ଅକ୍ଟୋବର ମାସର କର୍କଟ ରାଶିର ମାସିକ ରାଶିଫଳ। ଯଦି ରାଶିଫଳ ପୂର୍ବରୁ ଆପଣମାନଙ୍କୁ କହିଦେଉଛି ଯେ ଜନ୍ମକୁଣ୍ଡଳୀରେ ପ୍ରାୟତଃ ଦଶା ଏବଂ ଅନ୍ତର୍ଦଶାମାନଙ୍କର ଫଳ 70% ରହିଥାଏ। ଯଦି ଦେଖିବା ଗ୍ରହମାନଙ୍କର ଚଳନ ପ୍ରାୟତଃ 30% ହିଁ ପ୍ରଭାବ ପଡ଼ିଥାଏ। ଗ୍ରହ ଚଳନ ଦେଖିବା ପୂର୍ବରୁ ପ୍ରାୟତଃ ଆପଣମାନଙ୍କର ଦଶା ଏବଂ ଅନ୍ତର୍ଦଶାକୁ ଦେଖିଦିଅନ୍ତୁ। ଦେଖିବା ଯଦି ଏ ମାସରେ କର୍କଟ ରାଶିମାନଙ୍କ ପାଇଁ ମାସ ଆରମ୍ଭରୁ ବୁଧଦେବ ନିଜ ରାଶି ଅଥବା ସ୍ୱରାଶିରେ ଚଳନ କରିବେ, କନ୍ୟା ରାଶି। ଯଦି ଦେଖିବା ଶୁକ୍ର ମାସ ଆରମ୍ଭରୁ ବିଛା ରାଶିରେ ଚଳନ କରିବେ। ପ୍ରାୟତଃ ଦେଖିବାକୁ ଗଲେ ହେଲ୍ଥ ୱାଇଜ୍ ଏ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କୌଣସି ଖରାପ ନାହିଁ। ହେଲ୍ଥରେ କୌଣସି ପ୍ରକାର ଅଘଟଣ ଘଟିବାର ସମ୍ଭାବନା ନାହିଁ। ଯଦି ଦେଖିବା କ୍ୟାରିୟର କ୍ଷେତ୍ରରେ ଯେଉଁମାନେ ମାର୍କେଟିଂ ଲାଇନରେ ଅଛନ୍ତି ଅଥବା ବ୍ୟାଙ୍କିଂ ବା ଫିନାନ୍ସ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ରହିଛି। ନିଜ ପରାକ୍ରମରେ ସେମାନେ ପଦୋନ୍ନତିର ସମୟ ରହିଛି। ଯଦି ଦେଖିବା ଯେଉଁମାନେ ଏକାଡେମିକ୍ କ୍ଷେତ୍ରରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଏକ ଉପକୂଳ ସମୟ ରହିଅଛି। ଯେଉଁମାନେ ହାୟର ଷ୍ଟଡ଼ି କରୁଛନ୍ତି, ତ ହାୟର ଷ୍ଟଡ଼ିରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବାର ଦର୍ଶାଉନାହିଁ। ଯଦି ଦେଖିବା କୌଣସି ବ୍ୟକ୍ତି ନୂତନ ଜବ୍ରେ ପ୍ରୟାସରତ ଅଛି, ପ୍ରାୟତଃ ଏ ମାସର ଅନ୍ତିମ ଭାଗରେ ପ୍ରାୟତଃ ଜବ୍ ନୂତନ ଜବ୍ର ପାଇବାର ସମ୍ଭାବନା ରହିଛି। କାହିଁକି ନା ମଙ୍ଗଳଦେବ ମାସର ଦ୍ୱିତୀୟ ଅଧ୍ୟାୟରେ ରାଶି ପରିବର୍ତ୍ତନ କରି ତୁଳା ରାଶିରେ ପ୍ରବେଶ କରିବେ, ଯାହାକି ନିଜ ସ୍ୱରାଶିକୁ ଦୃଷ୍ଟି ଦେବା ଫଳରେ ଯେଉଁମାନେ ନୂତନ କର୍ମକ୍ଷେତ୍ର ପାଇଁ ପ୍ରୟାସରତ ଅଛନ୍ତି, ପ୍ରାୟତଃ ସେମାନଙ୍କୁ ନୂତନ କର୍ମକ୍ଷେତ୍ର ମିଳିଯିବାର ସମ୍ଭାବନା ଅଛି। ଯଦି ଦେଖିବା ଏହି ବ୍ୟକ୍ତି ବିଶେଷମାନଙ୍କର ପାଇଁ ଲଭ୍ ଲାଇଫ୍ରେ ଏକ ସୁବର୍ଣ୍ଣ ସୁଯୋଗ ରହିଛି। କୌଣସି ପ୍ରକାର ଲଭ୍ ଏବଂ ରୋମାନ୍ସରେ କୌଣସି ପ୍ରକାର ତିକ୍ତତା ଆସିବାର ସମ୍ଭାବ୍ୟ ରହୁନାହିଁ। ଯଦି ଦେଖିବା ଏ ବ୍ୟକ୍ତି ବିଶେଷମାନଙ୍କର ଫାଇନାନ୍ସ କ୍ଷେତ୍ର କିପରି ରହିବ, ପ୍ରାୟତଃ ଫାଇନାନ୍ସ କ୍ଷେତ୍ରରେ ମାସ ଆରମ୍ଭରୁ ପ୍ରାୟତଃ ଭଲ ରହିବ। କାରଣ ମାସର ଦ୍ୱିତୀୟ ଭାଗରେ ସୂର୍ଯ୍ୟଦେବ ରାଶି ପରିବର୍ତ୍ତନ କରି ତୁଳା ରାଶିରେ ପଶି ନିଚସ୍ଥ ହେଉଛନ୍ତି, ଯାହାକି ସେମାନଙ୍କର କର୍କଟ ରାଶିମାନଙ୍କର ଧନଭାବର ସ୍ୱାମୀ। ପ୍ରାୟତଃ କୌଣସି ବ୍ୟକ୍ତି ଯଦି ମାସର ଦ୍ୱିତୀୟ ଭାଗରେ କୌଣସି ପ୍ରକାରର ଜମି ବାଡ଼ିରେ ଅର୍ଥ ନିବେଶ କରୁଛି, ଦୟାକରି ସେଥିପ୍ରତି ଧ୍ୟାନବାନ ହୁଅନ୍ତୁ। ଦର୍ଶକ ବନ୍ଧୁ, ଆଜିର ଯଦି ଭିଡ଼ିଓଟି ଭଲ ଲାଗିଛି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।